राधे राधे। आज आमे माने पढ़िबा श्रीमद् भागवतर चतुर्थ स्कंद पंचविंश अध्याय। ओं नमो भगवते वासुदेवाय। नारायणं नमस्कृत्य नरं चैव नरोत्तमम् देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरुगलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरः रसिका भुवि भावुका। पंचविंश अध्याय। मैत्रेय उवाच। शृणुषु मने हे विदुर एमन्ते महेश ठाकुर। कृपा से कले सेमानंकु कहिले रुद्र गीता तांकु। से सर्वे हरस होइले विधाने शिवंकु पूजिले। ताहांकु देई दिव्य ज्ञान शिव होइले अंतर्ध्यान। से दश भाई प्रचेतस ज्ञान रे होइले हरस। बुड़ीण समुद्र सलीले से घोर तपस्या निश्चले। अयुत संवत्सर शेष तपसाधिले भाई दश। रहिले षड ऋतु मारी मन पवन हृदय धरी। नित्य पढ़ंती रुद्र गीता तपे होइले ऊर्ध्वरेता। तदन्ते शुण हे विदुर सेजे प्राचीन नृपवर। राज्य करई अविवेक स्वभावे अज्ञानिका मूक। एकष्ट कर्म देखी तार मने जानिले मुनिवर। ए महीपति पृथुवंश एकर्म मार्गे गले नाश। विप्रवचने भ्रम हेला अनेक पशु बध कला। अदोषी जीव यज्ञे मारी जेतार नुहंती बैरी। दुर्लभ जन्म कला नाश कर्मे होइला ज्ञान ध्वंस। एमंत करी दया चित्ते से मुनि सत्वरे आरते। से सर्व घटे दया पर अध्यात्म विद्या ज्ञाने सार। करुणा करी से राजा को दर्शन देले आसी ताकू। मुनिंकु देखी से राजन तेजिण उठिले आसन। सत्वरे करी नमस्कार आनंदे पूजिले पयर। आसने बसाइले नेई पाद कमल देले धोई। ताहार भक्ति भावे तोष से मुनि बर हेले बस। कहन्ते तारे दया बही भनरूप तर ज्ञान नाही।
ତୁ କର୍ମ ମାର୍ଗେ ହେଲୁ ହୀନ, ବ୍ୟର୍ଥେ ଗଲା ତୋର ଦିନ। ନିରତେ କର୍ମେ ନିମଜିଲୁ, ତୁ ଆମ୍ଭ ହିତ ନ ଜାଣିଲୁ। ଯେ କର୍ମ ମୋକ୍ଷ ମାର୍ଗେ ହାନି, ତୁ ତାହା ଶ୍ରେୟ ପ୍ରାୟେ ମଣି। ଯେ ସଙ୍ଗ ଦୋଷେ ଜ୍ଞାନ କ୍ଷୟେ, ବୁଝିତା ନ ପାରିଲୁ ରାଏ। ତୁ ଅତି ସ୍ନେହେ ତହିଁ ବନ୍ଧା, ଯେ ସଙ୍ଗ ଦୋଷେ ଧର୍ମ ବାଧା। ତା ଶୁଣି ଭୟେ ନୃପମଣି, ବଜ୍ର ନିର୍ଘାତ ପ୍ରାୟେ ମଣି। ଉସୁକେ କହଇ ନୃପତି, ଭୋମୁନି ମୁଁ ଯେ ମୂଢ଼ ମତି। ବିଷୟ ଜଡ଼େ ବଦ୍ଧ ହୋଇ, ମୁଁ ତୁମ୍ଭ ଜ୍ଞାନ ନ ଜାଣଇ। ଯେବେ ଅଇଲ ମୋର ହିତେ, ମୋ ଭାଗ୍ୟ ବସେ ଦୟା ଚିତ୍ତେ। ଏ ଘୋର କର୍ମ ଜଡ଼ ମୋର, କହି ସୁଜ୍ଞାନେ ପରିହର। ତୁମ୍ଭେ ସଂସାରେ ପ୍ରାଣୀ ହିତେ, ଭ୍ରମଣ କରୁଥାଅ ନିତ୍ୟେ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଦେବ ମାନବେ ଅଗୋଚର। ଏଣୁ ତୁମ୍ଭର ଦରଶନ, ନୁହଁଇ ବିଷୟ ବନ୍ଧେଣ। ଭୋମୁନି ମୁଁ ମୂଢ଼ ଦୁର୍ମତି, ଦାରାତ ନଏ ସ୍ନେହ ଅତି। ଏଣୁ ନହିଲା ଜ୍ଞାନ ସଧ, ରାଜ୍ୟ ବିଭୂତି ମଦେ ଅନ୍ଧ। ଇନ୍ଦ୍ରିୟ ସୁଖ ରସ ମୋହି, ନିର୍ବନ୍ଧେ ଛାଡ଼ି ନ ପାରଇ। ଯେବେ ସୁଦୟା ତୁମ୍ଭ ଚିତ୍ତେ, ଏ ସ୍ନେହ ଛାଡ଼େ ମୋ ଯେ ମନ୍ତେ। ଏମନ୍ତେ ତାର ବାକ୍ୟ ଘେନି, ଅତି ଆନନ୍ଦେ ଦେବ ମୁନି। କହନ୍ତି ଚିତ୍ତେ ଦୟା ବହି, ଶୁଣ ପ୍ରାଚୀନ ପୁଣ୍ୟ ଦେହି। ତୁ କର୍ମ ଜ୍ଞାନେ ବିଶାରଦ, ଏଣୁ ହୋଇଲୁ କର୍ମେ ବଦ୍ଧ। ଯେ ପୂର୍ବେ ପୁଣ୍ୟ ତୋର ଥିଲା, ଏ ଯଜ୍ଞ କର୍ମେ ନଷ୍ଟ ହେଲା। ତୁ ବିପ୍ର ବାକ୍ୟ ହେଲୁ ଅନ୍ଧ, ଅନେକ କଲୁ ପଶୁବଧ। ଅଦୋଷୀ ଜୀବ ଯାଗେ ମାରି, ସେ ତୋର ନୁହନ୍ତି ବୈରୀ। ତୁ ରାଜା ଏଡ଼େ ଅବିବେକ, ଦୟା ନ ବସିଲା ତିଳେକ। ଏ ପଶୁ ଗଣେ କୋପ ବହି, ତ ମୃତ୍ୟୁ ମାର୍ଗେ ବାଟ ଚାହିଁ। ସେ ତୋତେ ନିଶ୍ଚେ ବିନାଶିବେ, ତୁ ନୃପ ବୋଲି ନ ଡରିବେ। ତୁ ପୀଡ଼ା ଦେଇଅଛୁ ଯେତେ, ଏକ ପଶୁ ମରନ୍ତି ନିତ୍ୟେ। ଏହାଙ୍କ ଯାଇ ନାହିଁ କ୍ରୋଧ, ଏ ନିଶ୍ଚେ ଦୁଃଖ ଦେବେ ମଧ୍ୟ। ତୋତେ ପାଇଲେ ପରଲୋକେ, କାଟି ଭକ୍ଷିବେ ଏକେ ଏକେ। ଏହାଙ୍କ ଶୃଙ୍ଗ ତୀକ୍ଷ୍ଣ ଧାର, ଲୌହ ସମାନେ ସେ କଠୋର। ସେ ଶୃଙ୍ଗେ ତୁମ୍ଭଙ୍କୁ କାଟିବେ, ତେବେ ସେ କ୍ରୋଧ ଉପେକ୍ଷିବେ। ଆମ୍ଭେ ଦେଖିଲୁ ସ୍ୱର୍ଗ ପଥେ, ତ ପ୍ରତି ଆସେ ପଶୁ ଯେତେ।
दर्शने अधर कामुडी कोपेण दियन्ती घर रडी दशन भिडी बिकराळे खुर खोळन्ती रवि तळे से तते पाइले राजन पडिले न पाई जीवन आम्भे देखिण भय चित्ते शीघ्र अइलु तोर हिते कहिलु सत्य निराधार ए मिथ्या नुहे नृपवर जेबे संशय तोर चित्ते प्रत्यक्षे देखाइबा तते एमंत कही मुनिवर जोग निद्रारे ता शरीर हरिले प्राण बुद्धि मन तक्षणे नृपति अज्ञान से जोग निद्रारे स्वपने प्रवेश जमर भुवने देखिला तहि नृपगणे दुखित इत्यादि कारणे जे जहा भाग्य कर्म द्वारे पीड़न्ति से शत्रु जाहारे जे शस्त्रे पशु कुजे मारी से रूपे शृंग छन्ति धरी गदा मुद्गर असिधार कुंत कुठार तीक्ष्ण सर ए आदि अस्त्र अप्रमित प्रकोपे प्रहारन्ति नित्य जे जहा शत्रु कर्म द्वारे सुमरी दंड दियन्ति तारे के वृक्षे बांधिण पीटन्ति केरोसे तोड़ी कचाड़न्ति अधवदने ऊर्ध्वे पाद ए आदि अशेष विपद नाना कदर्थने पीडन्ति भयाळु रूपेण चाहन्ति अधर चापी रहे भिडी कोपे दियन्ति घर रडी शत्रुंक दंड उग्रतापे उच्चे सरोदन अधिपे दुस्सह दुख भये छन्न सर्वित मृत्र द्वार मान ता देखी प्राची नृपराण भये उत्सगे आत्म प्राण भ्रम होइला बुद्धिमती पळाई लुचिला नृपति ता जागबध पशु गणे से आसी बेढ़िले तक्षणे से निज शत्रु पाई कपे बेगे भक्षिले क्षुधा तापे वृकस मुहे मृग जेह्ने राजांकु बेढ़िले ते सने आवरी सते पुर करी एक आरेक बळे धरी दशने धरी ओटारन्ति एक आरेक न छाड़न्ति दुस्सह दुखे से राजन व्याकुळे करइरे दन निर्दये रुष्ट पशुगणे मांस भक्षन्ति अनुक्षणे भक्षन्ति अस्थि शेष जाए जावत क्रोध शांति नुहे तदन्ते अन्य पशुगणे से बेढ़ी भक्षन्ते तत्क्षणे माया रे पुनरपि काये
सदृशे पूर्वतनु प्राय अज्ञाने न जाने नृपति भय पଳାଇ ଚାରି କତି ତେଣେ ଗୋଡ଼ାନ୍ତି ପଶୁ ଗଣେ କୋପେ ଭକ୍ଷନ୍ତି ଜଣେ ଜଣେ ଏମନ୍ତେ ଦଣ୍ଡ ଭୟ ଘୋରେ ରୋଦନ କରେ ଉଚ୍ଚ ସ୍ୱରେ ତାରେ ସପକ୍ଷ କେହି ନାହିଁ ଶତ୍ରୁ ସମୂହେ ପୀଡ଼େ ଦେହି ସଭଏ ପଳାଇ ରାଜନ ନିଶ୍ଚେ ମୁଁ ଛାଡ଼ିବି ଜୀବନ ଏମନ୍ତେ ଭାଳନ୍ତେ ଆକୁଳେ ମୁନି ଜାଣିଲେ ଯୋଗ ବଳେ ଏ ମିଥ୍ୟା ଭୟେ ନୃପ ଛନ୍ନ ଅବଶ୍ୟ ଛାଡ଼ିବ ଜୀବନ ଉଚ୍ଛନ୍ନ ଭୟେ ନୃପ ବର ହରିଲେ ଯୋଗ ନିଦ୍ରା ତାର ତକ୍ଷଣେ ଚେତନା ଲଭିଲା ବିହଳେ ସତରେ ଉଠିଲା ମୁନିଙ୍କୁ କଳାଗ୍ରତେ ଧରି ସେ ମିଥ୍ୟା ଭୟେ ନୃପ ଡରି କମ୍ପିତ କାତରେ ରାଜନ ବିକଳେ ହୋଇ ଛନ ଛନ ଏ ଦୃଷ୍ଟ ଭୟେ ପଶୁ ଘର ନିଶ୍ଚେ ନାସିବେ ମୋ ଶରୀର ଏମନ୍ତ କହି ସେ ରାଜନ ତକ୍ଷଣେ କରଇ ରୋଦନ ମତି ବିଭ୍ରମ ଦେଖି ତାର କହି ବୋଧିଲେ ମୁନିବର ଏ ମିଥ୍ୟା ଭୟେ ତୁ ରାଜନ ବିଅର୍ଥେ ହେଉ ମୋହ ଛନ୍ନ ଏବେ ପ୍ରତ୍ୟକ୍ଷେ ଦେଖ ରାଏ ନୟନ ଫେଡ଼ି ତୁ ନିର୍ଭୟେ ଏ ଯେ ଉଭୟ ପୀଡ଼ା ତତେ ଅଜ୍ଞାନେ ଦେଉଥିଲା ନିତେ ଅଦୃଶ୍ୟ ହେଲେ ଆମ୍ଭ ଡରେ ତୋନ୍ତେ ପୀଡ଼ିବେ ସେ ନରେ ଶୁଣି ସମ୍ଭ୍ରମେ ନୃପରାଣ ଏକଷ୍ଠୁ ରଖ ମୋର ପ୍ରାଣ ଏ ଯେତେ ଦୃଷ୍ଟ ପଶୁ ଘୋର କି ରୂପେ ଏଥୁ ମନିସ୍ତାର କହିବା ଏଥିର କାରଣ ତୁମେ ସର୍ବଜ୍ଞ ସର୍ବଜାଣ ତା ଶୁଣି ଦେବ ମହାରୁଷି ରାଜା ବିଭ୍ରମେ ମନ୍ଦେ ହସି ଶୁଣ ସୁମନେ ନୃପବର କହିବା ଏତୋର ନିସ୍ତାର ସୁତ ଠାରୁ ତୁ ଛାଡ଼ ଚିତ୍ତ କି ଦ୍ୱାରା କିତ ନୟମିତ ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ଯେତେ ଏ ରାଜ ବିଭୂତି ସହିତେ ଯେ ଘୋର ଭୟ ପୀଡ଼ା ଯେତେ ମାୟା ସଂସାରେ ବିମୋହିତେ ଏ ସର୍ବତେଜୀ ବିଷ୍ଣୁ ପାଦେ ଏକାନ୍ତେ ଭଜ ଅପ୍ରମାଦେ ତତହୁଁ ହତ୍ୟା ଦୁଃଖ ଘୋର ବେଗେ ଛାଡ଼ିବ ନୃପବର ଏବିନେ ତୋର ଅନ୍ୟ ଗତି ଅପରେ ନ ଦେଖେ ନୃପତି ତା ଶୁଣି ସଭଏ ରାଜନ ଭୋମୁନି ମୁମୂଢ଼ ଅଜ୍ଞାନ ପୁତ୍ର ଶ୍ରଦ୍ଧାରେ ସ୍ନେହ ଅତି ଇନ୍ଦ୍ରିୟ ରସ ଭୋଗେ ମତି ଏ ଆଦି ଗୃହ ବାସ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ
ଉପାୟ ଥିଲେ ମୁନିବର, କହି ଅଜ୍ଞାନ ଦୂର କର। ତା ବାକ୍ୟେ ହସି ମୁନି ତୋଷ, କହିବା ତତେ ଇତିହାସ। ଶ୍ରବଣେ ହେବ ତୋର ଜ୍ଞାନ, ଚରିତ ପୁରଞ୍ଜନାଖ୍ୟାନ। ଏ ଘର ଭଏ ସ୍ନେହ ତୋର, ଶ୍ରବଣେ ବେଗେ ହେବ ଦୂର। ସେ ପୁରଞ୍ଜନ ଏକ ରାଜା, ପୂର୍ବେ ସେ ଥିଲେ ମହାତେଜା। ବିଜ୍ଞାନ ନାମେ ସଖା ତାର, ଜ୍ଞାନରେ ଶ୍ରେଷ୍ଠ ଥାଇ ଯାର। ସେ ନିଜ ସଖା ପରି ହରି, ଇନ୍ଦ୍ରିୟ ଭୋଗ ଇଚ୍ଛା କରି। ନିରତେ ଭାବେ ଅନୁଦିନ, ଇନ୍ଦ୍ରିୟ ବଶେ ହୋଇ ଛନ୍ନ। ସେ ରାଜା ପୃଥିବୀ ଭ୍ରମଇ, ଉତ୍ତମ ସଂସ୍ଥାନ ଇଚ୍ଛଇ। ନ ପାଇ ନିଜ ରୂପ ସ୍ଥିତି, ବିଷାଦ ମନେ ସେ ନୃପତି। ଯାବତ ପୁର ମହିସ୍ଥଳେ, ସେ ରାଜା ଦେଖିଲା ସୟଳେ। ତା ନିଜ କାମ ପୂର୍ଣ୍ଣ ପାଇ, ସେ ରାଜା ସନ୍ତତେ ଭ୍ରମଇ। ଏମନ୍ତେ ଏକାନ୍ତେ ଭ୍ରମନ୍ତେ, ଗଲା ସେ ହିମାଳୟ ଅନ୍ତେ। ସେ ଗିରି ଦକ୍ଷିଣ ଭାଗ୍ୟରେ, ପ୍ରବେଶ ହୋଇଲା ସତରେ। ସୁଦିବ୍ୟ ପୁର ତହିଁ ଥିଲା, ସେ ରାଜା ସନ୍ତୋଷେ ଦେଖିଲା। ନାନା ଲକ୍ଷଣେ ବିରାଜଇ, ସେ ନବଦ୍ୱାରେ ଶୋଭା ପାଇ। ନବରେ ପାଚେରୀ ଶୋଭନ, ତା ଚାରି ପାଶେ ଉପବନ। ଗୃହାଦି ଅଟ୍ଟାଳି ଶୋଭନ୍ତି, ପରୀକ୍ଷା ତୃଣ ବିରାଜନ୍ତି। ହେମର ଯତମୟ ଶୃଙ୍ଗ, ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ। ରତ୍ନ ସମୂହ ବିରାଜନ୍ତି, ଶୁଭ୍ର ସୁନ୍ଦର ରୂପ କାନ୍ତି। ନୀଳାଦ୍ରି ସ୍ଫଟିକ ପହଳା, ମୋତି ମୌକ୍ତିକ ଆଦି ମେଳା। ନିର୍ମିତ ହେମମୟ ସ୍ଥଳୀ, କାନ୍ତି ସମୂହ ଅତି ଝଳି। ସେ ପୁର ଦକ୍ଷିଣ ନୃପତି, କିଏ ଦ୍ୱିତୀୟ ଭୋଗବତୀ। ସଭା ଚତ୍ୱର ରାଜବାଟ, ପଶା ଖେଳିବା ସ୍ଥାନ ହାଟ। ବିଶ୍ରାମ ସ୍ଥାନ ପ୍ରାଣୀଙ୍କର, ଏ ଆଦି ଅଛି ସେ ମନ୍ଦିର। ସେ ପୁର ବାହ୍ୟ ଉପବନ, ଶୋଭନ ନାନା ଦ୍ରୁମମାନ। ପୁଷ୍ପିତ ସରୋବର ତହିଁ, ବିହଙ୍ଗ କୂଳ କୂଳେ ଯହିଁ। ହେମ ନିର୍ଝର ବିନ୍ଦୁ ଯୋଗେ, କୁସୁମାକର ବାୟୁ ବେଗେ। ପ୍ରବଳ ଦଳ ବିଟପୀରେ, ସରସୀ ତଟ ସମ୍ପଦରେ। ନାନା ବର୍ଣ୍ଣରେ ମୃଗମାନେ, ବିହରୁଛନ୍ତି ଉପବନେ। ଯହିଁ କୋକିଳ କ୍ରୀଡୁଛନ୍ତି, କିଏ ସେ କାନ୍ତକୁ ଡାକନ୍ତି। ଏମନ୍ତେ ନାନା ପକ୍ଷୀ କୂଳେ, କ୍ରୀଡ଼ନ୍ତି କାମମତି ଭୋଳେ। ସେ ଦିବ୍ୟ ଭୁବନେ ରାଜନ,
କହିବା ଅପାର ବିଧାନ। କାମିନୀ ରତ୍ନ ସେହୁ ବନେ, ଆସୁ ଯେ ଥିଲେ ସ୍ୱଚ୍ଛ ମନେ। ରମଣୀ ରତ୍ନ ସେହୁ ବାଳା, ତାହାକୁ ନୃପତି ଦେଖିଲା। ସଙ୍ଗେ ତା 10 ପରିବାରୀ, ଘେନିଣ ଆସିଲା ସୁନ୍ଦରୀ। ଭୂତମାନଙ୍କେ ଏକେ ଏକେ, ସଙ୍ଗତେ 700 ନାମିକେ। ପଞ୍ଚମସ୍ତକେ ଏକା କହି, ସେ ନାରୀ ଦ୍ୱାରପାଳ ସେହି। ସେ କାମ ରୂପୀ ଦିବ୍ୟ ନାରୀ, ବିବାହ ନୋହିଛି ତାହାରି। ଅପାଙ୍ଗ ଅଙ୍କିତା ବିଶିଖ, ବୁରୁକ ମାଣେ ସନ୍ଧି ଲାଖ। ରାଜାକୁ ସତରେ ବିନ୍ଧିଲା, ତକ୍ଷଣେ ରାଜା ମୋକ୍ଷ ହେଲା। ସେ ବୀର ଲଜ୍ଜା ପାଇ ମନେ, ନାରୀକୁ ପଚାରେ ଅଜ୍ଞାନେ। ଭୋ ସଖୀ ନାମ ଗୋତ୍ର ତୋର, କହ କି ଅର୍ଥେ ବନ ଘୋର। ଭ୍ରମଣ କରୁଛୁ ସୁନ୍ଦରୀ, ସୁର ମୁନୀନ୍ଦ୍ର ମନହାରି। ଏ ଦିବ୍ୟମୟ ଉପବନେ, କହ କି ଅଛି ତୁମ୍ଭ ମନେ। କି କାମ ମୃଗ ନିବାରଣେ, ବିହାର କରୁ କି କାରଣେ। ମୋ କାମ ଶତ୍ରୁ ବିଦାରଣେ, ସଦନ ତେଜିଣ ବିପିନେ। ମୁଁ ନିଶ୍ଚେ ଜାଣିଲି ମୋ ଚିତ୍ତେ, ସୁଗୁଣ ଘେନି ମୋର ହିତେ। ଏପୁରେ କର ତୁ ବିହାର, ମୁଁ ଯେଣୁ ତୋର ପରିଚାର। ଭୋ ସଖୀ ଏ ତ ସଖୀ ଗଣ, କହ କାହାର କି କାମ। ଅଟନ୍ତି 10 ଜଣ ଯେବା, ଏ ତୁମ୍ଭ କରନ୍ତି କି ସେବା। ଏ ସର୍ପ କେ ତୁମ୍ଭ ଆଗର, ପଞ୍ଚମସ୍ତକ କିମ୍ପା ତାର। ତୁମ୍ଭେ କି ଲଜ୍ଜା ରୂପ ଧରି, ଧର୍ମପତିକୁ ଚାହିଁ କରି। କିଅ ବା ତୁମ୍ଭେ ଗୋ ଭବାନୀ, ସଙ୍ଗକୁ ଇଚ୍ଛ ଶୂଳପାଣି। କିଅ ବା ତୁମ୍ଭେ ପଦ୍ମାଳୟା, ଲୋଡୁଛ ପଦ୍ମ ପାଦ ଛାୟା। ତୋ ଗୁଣ ବର୍ଣ୍ଣିବଇ କେତେ, ତୋ ସମ ନାହିଁ ଏ ଜଗତେ। ଏବେ ନିଶ୍ଚୟ ମୋତେ ଘେନି, ଏପୁରେ ବିହର କାମିନୀ। ଅନଙ୍ଗ ବାଣ ପିଡ଼େ ମୋତେ, ମୁଁ ଫେଡ଼ି କହିଲଇଁ ତୋତେ। ତୁ ଅନୁରାଗ ମୋତେ କର, ଏ କାମ ଅଗ୍ନି ତୁ ନିବାର। ଅନେକ ବିନୟ ବଚନେ, ସେ ନାରୀ ବସ ପୁରଞ୍ଜନେ। ହେ ନୃପ ତୋର ପ୍ରାୟେ ସେହି, ନାରୀ ସ୍ୱ ବଶ କଲା ଦେହି। ସେ ନାରୀ ବୁଝିଲା ଏ ବୀର, କାମେ ଯେ ହୋଇଛି ଅସ୍ଥିର। କହିବି ଚିତ୍ତେ ସୁବଚନ, ଶୁଣ ହେ ଦେବ ପୁରଞ୍ଜନ। ଆମ୍ଭର କର୍ତ୍ତା କେହି ନାହିଁ, ବିହରୁ ଏପୁରରେ ରହି। ସ୍ୱନାମ ଗୋତ୍ର ତ ନ ଜାଣି, ଏ ତନୁ ଅଛି କେ ନିର୍ମାଣୀ।
ଏତେକ ଜାଣି ଆମ୍ଭେମାନେ ସକଳେ ଅଛୁ ଏ ଭୁବନେ। ଅପରେ ନ ଜାଣୁନା କିଛି, ଏପୁରେ ମୋତେ କେ ରଖିଛି। ଦେଖ ଏ ଯେତେ ପରିଜନ, ମୋର ନୁହନ୍ତି ଏ ଅଭିନ୍ନ। ଏହାଙ୍କ ନାମ କର୍ମ ଗୁଣ, ପୁଛିଲେ ଶୁଣ ନୃପରାଣ। ମୁଁ ଯେବେ ନିଦ୍ରାଗତ ଯାଏ, ଏ ସର୍ପପୁର ଜଗିଥାଏ। ଏମାନେ ଆମ୍ଭ ପରିବାର, ସକଳ କାର୍ଯ୍ୟରେ ଚତୁର। ଏକରେ ମୋର ଅନୁମତେ, ଯେ ଭୋଗ ବାଞ୍ଚେ ଯେବେ ଚିତ୍ତେ। ଯେ ଶୁଭାଶୁଭ ଚିତ୍ତେ ଦେଇ, ବିଧି ନିଷେଧ ମାର୍ଗେ ଏ ନେଇ। ଏଣୁ ଆତ୍ମୀୟ ପ୍ରିୟ ମୋର, ତେଣୁ ଏ ସେବେ ନିରନ୍ତର। ଏହାର ବେନି ପତ୍ନୀ ନାମ, ପ୍ରବୃତ୍ତି ନିବୃତ୍ତି ରାଜନ। ପ୍ରବୃତ୍ତି ପତ୍ନୀ ନାମ ଯାର, ସେ ସେବେ ପ୍ରବୃତ୍ତି ମାର୍ଗର। ନିବୃତ୍ତି ନାମେ ଯେ ଯୁବତୀ, ସେ ଧର୍ମ ଧାର୍ମେ ସେବେ ପତି। ଏବେନି ନାରୀଙ୍କ କୁମର, ସେ ସାଧୁ ଶୀଳ ଦୁଷ୍ଟ ପର। ଯେତେଜ ପ୍ରବୃତ୍ତି ନନ୍ଦନ, ଏ କ୍ରାମ କ୍ରୋଧ ଅଭିମାନ। ଅଜ୍ଞାନ ଲୋଭ ମୋହ ହିଂସା, ବିବାଦ ତର୍କ ମିଥ୍ୟା ଭାଷା। ଅପରେ କହିବଇ କେତେ, ଏ ଆଦି ପୁତ୍ର ଛନ୍ତି ଯେତେ। ଏ ସର୍ବ ଧର୍ମର ବିବାଦୀ, ପିତୃ ସେବନ୍ତି ଚିରନି। ପୁତୃ ସେବନ୍ତି ନିରବଧି, ଅଧର୍ମ ମାର୍ଗେ ନିରନ୍ତର। ସୁସେବା କରନ୍ତି ପିଅର, ଯେ କାମ ଭୋଗ ତୁମ୍ଭ ଇଚ୍ଛା। ଦେଇ ପାରିବେ ତୁମ୍ଭ ବାଞ୍ଛା। ଏଣୁ ଏ ତୁମ୍ଭ ସଙ୍ଗେ ଥିବେ, ସେବାଦି କର୍ମରେ ତୋଷିବେ। ଏହାଙ୍କୁ କ୍ଷଣ ନ ଛାଡ଼ିବ, ଆମ୍ଭର ଯେତେ ଦୟା ଥିବ। ଏ ଯେତେ ନିବୃତ୍ତି ନନ୍ଦନ, ଦୟା ବିବେକ ଧର୍ମ ଜ୍ଞାନ। କ୍ଷମା ସନ୍ତୋଷ ଧାର ଶାନ୍ତି, ଏ ଅନୁକ୍ରମେ ଯେତେ ଛନ୍ତି। ଅଧର୍ମ ମାର୍ଗେ ଏ ଦାରୁଣ, ବାଛନ୍ତି ପିତାର ମରଣ। ଏ ନିଶ୍ଚେ ମାରି ନିଜ ତାତ, ରଖିବେ ପିତାର ପିତାନ୍ତ। ଏଣୁ ଏହାଙ୍କୁ ନ ତେଜିବ, ଭୋଗାଦି ବାଞ୍ଛା ଯେବେ ହେବ। ଏ ଦୃଷ୍ଟ ଅଜ୍ଞାନ ବିନାଶ, ଭୋଗାଦି ନୁହେଁ ଏଣେ ତୋଷ। ଯେ ପିତୃ ବଧେ ଛିଦ୍ର ବାଞ୍ଛା, ତୁମ୍ଭେ ପାଇବ କାହିଁ ରକ୍ଷା। ତୁମ୍ଭେ ନବୀନ ପୁରଞ୍ଜନ, ନ ଜାଣ କେ ସାଧୁ ଦୁର୍ଜନ। ଆମ୍ଭର କହିବା ଉଚିତ, ତୁମ୍ଭେ ଯେଣୁ ଆମ୍ଭର କାନ୍ତ। ସ୍ୱାମୀ କପଟୀ ଯେତେ ନାରୀ, ସେହିଟି ଅଜ୍ଞ ବ୍ୟଭିଚାରୀ। ତୁମ୍ଭେ ଯେ ଭୋଗାଦି ଈଶ୍ୱର, ଇତ୍ୟାଦି ଭୋଗ ବାଞ୍ଛା କର।
ଏ ସର୍ବଭୋଗ ବିନାଶିବେ, କାମାଦି ବାଞ୍ଛାଏ ନ ଦେବେ। ଏହାଙ୍କ ସଙ୍ଗରେ ରାଜନ, ପଡ଼ି ହୋଇବ ଭୋଗହୀନ। ଏପୁରେ ଭୋଗ ବାଞ୍ଛା ଯାର, ଏ ଅଙ୍ଗେ ନୁହେଁ ନୃପବର। ଏ ସଙ୍ଗ ବେଗେ ପରିହର, ନିଶ୍ଚିନ୍ତେ ଏପୁରେ ବିହର। ଏବେ ଆମ୍ଭର ସଙ୍ଗେ ତୁମ୍ଭେ, ସୁକୃତ କରି ରହ ଦମ୍ଭେ। ସେ ନାରୀ ବାକ୍ୟ ନୃପମଣି, ଅଜ୍ଞାନେ ମଜିଲେ ନ ଜାଣି। ଅଧର୍ମ ମାର୍ଗେ ଚିତ୍ତ ଦେଲା, ସ୍ୱପର ଭେଦ ବୃଦ୍ଧି କଲା। ତାହାର ବସେ ଗଲା ଦିନ, ଅଜ୍ଞାନୀ ପୁରୁଷେ ଯେ ସନ। ଭୋ ସଖୀ ଯାବତ ଏପୁରେ, ଥିବିତ ଆଜ୍ଞା ଅନୁସାରେ। ଶୁଣି ପ୍ରୋତସେ ସୁର ନାରୀ, ରାଜାଙ୍କୁ ଘେନିଲା ଆଦରି। ହେ ନୃପ ଶୁଣ ପୁରଞ୍ଜନ, ଏ ମୋର ଯେତେ ପରିଜନ। ସୁସେବା କରିବେ ନିରତେ, ଯେ ଭୋଗ ବାଞ୍ଛା ତୁମ୍ଭ ଚିତ୍ତେ। ଏ ସଙ୍ଗେ ଆଣି ନିଯୋଗିବେ, ତୁମ୍ଭଙ୍କୁ କ୍ଷଣେ ନ ଛାଡ଼ିବେ। ଏ ରୂପେ ପ୍ରବୋଧି ବଚନ, ପହିଣ ତୋଷିଲା ରାଜନ। ତା ବାକ୍ୟେ ରାଜା ବିମୋହିତ, କନ୍ଦୁକ ପ୍ରତିମା ଯେମନ୍ତ। ତା ବସେ ସ୍ତବେ ଚାଟୁବାଣୀ, ଭୋକାମା ନଳ ଉଦ୍ଧାରିଣୀ। ପ୍ରମଦାକୁଳ ମଧ୍ୟେ ସାର, ତତୁଲେ ନାହିଁ ପଟାନ୍ତର। ଭୋ ନାରୀ ରତ୍ନ ଶ୍ରୀମନ୍ତିନୀ, କେ ତୁମ୍ଭ ପିୟର ଜନନୀ। କହ ତାହାଙ୍କ ଗୁଣ ନାମ, ଶ୍ରବଣେ ମୋର ନିସ୍ତାରଣ। ତା ବାକ୍ୟ ଶ୍ରବଣେ ପ୍ରୋତସୀ, ସେ ନାରୀ କହେ ମନ୍ଦେ ହସି। ଶୁଣ ହେ ଦେବ ପୁରଞ୍ଜନ, କହିବା ଯେ ପୂର୍ବ ବିଧାନ। ଆମ୍ଭର କେବା ତାତ ମାତ, ନ ଜାଣି ଜନ୍ମାଦି ଉଦନ୍ତ। ଏ ତୁମ୍ଭ ଆଦି ଦେହଧାରୀ, ସଚରାଚର ଆଦି କରି। ଈଶ୍ୱର ସୁଇଚ୍ଛା ବିହରେ, ପ୍ରକୃତି ଭେଦେ ସୃଷ୍ଟି କରେ। ଏ ଘେନି କେଜାଣେ ତଦନ୍ତ, ଏ ମାୟା ଜଡ଼େ ଯେ ଜଗତ। ସ୍ୱନାମ ଗୋତ୍ରେ କିବା ଫଳ, ମୋ ଭାଗ୍ୟ ତୁମ୍ଭେ ଯେ ମିଳିଣ। ଆଜ ମୋ ଭାଗ୍ୟ ଅଗୋଚର, ଦେଖିଲି ନୟନ ଗୋଚର। ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ, ଯୋଗୀ ଭାବନ୍ତି ଅନୁଦିନେ। ଯେ ତୁମ୍ଭେ ମୋ ଭାଗ୍ୟ ଆଗତ, ଏଣୁ ମୁଁ ମଣିଲି ଅଦ୍ଭୁତ। ଏପୁରେ କରିବା ବିଶ୍ରାମ, ଭୁଞ୍ଜ ସୋ ଇଚ୍ଛା ସୁଖେ କାମ। ମୁଁ ସର୍ବ ପୁଣି ନିଯୋଗିବି, ଏହାଙ୍କ ସଙ୍ଗେ ମୁଁ ସେବିବି। ମୋ ସଙ୍ଗେ କର ରତି ଯୋଗ, ଏ ଶତ ସମ୍ବତ୍ସର ଭୋଗ।
ଏ ତୁମ୍ଭ ବିନା ଯେ ବାଜନ କେରତି କରେ ତା ସଙ୍ଗେଣ ସେ ଅପଣ୍ଡିତ ହୀନ ଦେହି ତାର ତିରଙ୍ଗେ ଜ୍ଞାନ ନାହିଁ ଯାହାର ଲୋକ ଚିନ୍ତା ନ ଜାଣେ କାଳର କରତା କେବଳ ପଶୁ ତୁଲ୍ୟ ସେହି ତା ସଙ୍ଗେ କେବା ବିଳସଇ ପୁରେ ସର୍ବଧର୍ମ ସିଦ୍ଧି ଧର୍ମାର୍ଥ କାମ ମୋକ୍ଷ ଆଦି ପୁତ୍ର ଆନନ୍ଦ ସୁଖ ଯଶ ଏ ପୁରେ ଏ ସର୍ବ ପ୍ରକାଶ ଯେ ଲୋକ ନିର୍ମଳ ବିଶୋକ ଯାକୁ ଭାବନ୍ତି ଜ୍ଞାନୀ ଲୋକ ଯେ ଲୋକ ଏଥି ସାଧି ପାଇ ଏଣୁ ଏ ପୁର ସୁଖମୟୀ ପିତୃଦେବତା ମହାରୁଷି ସୁଖ ଲଭନ୍ତି ଯହିଁ ଆସି ଏ ଭାବେ ଗୃହସ୍ଥ ଆଶ୍ରମ ରଖଇ ସର୍ବଲୋକ ଧର୍ମ ଏଣୁ ଏ ପୁରେ କର୍ମେ ଥାଇ ଯେ ଭୋଗ ବାଞ୍ଛା ନଇଛଇ କେ ଅବା ସେ ଅଜ୍ଞାନବତୀ ତୁମ୍ଭର ପ୍ରାୟ ପାୟ ପତି ବିହାର ନ କରେ ତା ତୁଲେ ସ୍ୱସ୍ୱାମୀ ଆସି ଯେବେ ମିଳେ ବ୍ୟର୍ଥ ସେ ନାରୀର ଜୀବନ ତେଜିଏ ଭୁଜ ଆଲିଙ୍ଗନ ଯେବେ ସୁଦୟା ମତେ ହେବ ସତେ ବରଷ ଏଥି ଥିବ ହେମନ୍ତ ତା ବାକ୍ୟ ରାଜନ ସେ ନାରୀ ସଙ୍ଗେ ପୁରଞ୍ଜନ ସେ ପୁରେ କଲେ କବସତି ଶତ ବତ୍ସର ସୁଖେ ମାତି ଗାୟକ ମାନେ ଯେ ଗାବନ୍ତି ସେବେନି ବିହାର କରନ୍ତି ସେ ସଖୀ ମାନଙ୍କୁ ଘେନିଣ ରୁଦ୍ରାଣୀ ଜଳରେ ପଶିଣ ନିଦାଘ କାଳେ ସେ କ୍ରୀଡ଼ନ୍ତି ସେ ପୁରେ କେବେ ନ ଛାଡ଼ନ୍ତି ସେ ପୁରେ ଈଶ୍ୱରଟି ସେହି ତାହାକୁ ନ ଜାଣନ୍ତି କେହି ତା ପୂର୍ବ ପଞ୍ଚ ଶ୍ରେଷ୍ଠ ଦ୍ୱାର ଅଗ୍ରେ କହିବା ନାମ ତାର ଖଦ୍ୟାତ ଅବମୁଖୀ ଦୁଇ ଏହାର ରୂପ ସମ୍ପାଦଇ ନଳିନୀ ନାଳିନୀ ଯେ ଦ୍ୱାର ଯେ ପୂର୍ବ ଦ୍ୱାର ଅଛି ତାର ଏହାର ଅବଧୂତ ଦୀକ୍ଷା ସୁଗନ୍ଧ ଘେନି ଥାଇ ଏକା ସୁଖ ନାମରେ ଦ୍ୱାର ଏକ ଉଭୟ କର୍ମରେ ଅଧିକ ବିବିଧ ଓଜନ ବସନ ସେ ଦ୍ୱାରେ ଘେନେ ପୁରଞ୍ଜନ ରସ ଆସ୍ୱାଦ ବାଦ୍ୟ ଦୁଇ ଏବେନି ସେ ଦ୍ୱାରେ ଘେନଇ ପିତୃହୁଁ ଦେବହୁଁ ଯେ ନାମ ଏବେନି ଦ୍ୱାର ଦକ୍ଷ ନାମ ସେ ଦ୍ୱାରେ ବିଷୟ ରାଜନ ସର୍ବଦା କଲେ ଆସ୍ୱାଦନ ଦକ୍ଷିଣ ଉତ୍ତର ପଞ୍ଚାଳ ରାଜ୍ୟପାଳଇ ମହିପାଳ ପଶ୍ଚିମ ଅସୁରିତା ନାମ ସେବେନି ଦ୍ୱାରେ ଯେଝା କର୍ମ
ଶ୍ରୀମଳ ନାମେ ସେ ବିଜୟ ଯାହାକୁ ବୋଲି ହବ୍ୟବାହ ସେ ଦ୍ୱାରେ ପ୍ରଜା ଉତ୍ପତ୍ତି ଦୁର୍ମଦ ସହିତେ ନୃପତି ନୈଋତ ନାମଟି ଯାହାର ମଳ ଉତ୍ସର୍ଗେ ସେହି ଦ୍ୱାର ବୈଶସ ବିଷୟକୁ ଯାଇ ଲୁବ୍ଧକ ମନ୍ତ୍ରୀ ସଙ୍ଗେ ଥାଇ ଏପୁରେ ଯେତେକ ଅଛନ୍ତି ଏ କେହି ଅନ୍ଧ ସେ ନୁହନ୍ତି ନିର୍ବାକ ପେଶୀ ଶୀତ ଦୁଇ ଏବେନି ଅନ୍ଧ ରୂପେ ତହିଁ ଏ ଦ୍ୱାର ଅର୍ଥେ ପୁରଞ୍ଜନ କରଇ ଆନନ୍ଦ ପ୍ରଦାନ ଯେ ଘର ଅନ୍ଧ ତାପୟର ତହିଁ ଗମଇ ନୃପବର ଏ ରୂପେ ରାଜା ପୁରଞ୍ଜନ ସେ ପୁରେ ଥାଇ ଅନୁକ୍ଷଣ ଏକାମ୍ୟ କର୍ମେ ଦେଇ ଚିତ୍ତ ଏଣୁ ହୋଇଲା ଜ୍ଞାନ ହତ ତା ପତ୍ନୀ ଯେଣେ ପ୍ରବର୍ତ୍ତାଇ ସେ ମାର୍ଗେ ରାଜନ ଗମଇ ଏମନ୍ତ ସେ ରାଜାକୁ ରାଣୀ ରଖିଲା ସ୍ୱବଶରେ ଆଣି ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ ଚେଷ୍ଟା ମାନ ଯେ ପ୍ରାଣୀ ନାରୀ ବସହନ୍ତି ସେ ସର୍ବ ପୁଣ୍ୟ ବିନାଶନ୍ତି ୟହଲୋକରେ ଅପଯଶ ଦେହାନ୍ତେ ନରକେ ପ୍ରବେଶ ଏମନ୍ତ ନାନା ଧର୍ମ ବାଟେ ସେ ମୁନି ବୁଝାଇ ଉଚାଟେ ପ୍ରାଚୀନ ବରହି ନାରଦ ସେ ପୁରଞ୍ଜନର ସମ୍ବାଦ ଏହା ଯେ ଶ୍ରବଣେ ଶୁଣନ୍ତି ସର୍ବ ପାପରୁ ମୁକ୍ତ ହନ୍ତି କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଜଗନ୍ନାଥ ଭାଗବତ इति श्रीमद्भागवत महापुराणे पारमहंस्यां संहितायां 82 चतुर्थस्कन्धे पुरञ्जन पक्षाने नाम 25 अध्याय। 26 अध्याय। मैत्रेय उवाच शुणि नारद महामुनि कहन्ति हरि भाव घेनि नारद उवाच शुण प्राचीन नृपवर से पुरञ्जन से मंदिर रहिला स्त्री बसे भोगे अज्ञान मोहे अनुरागे से एक दिने दंडधर मृगया अर्थे वन घर उद्यम कला से राजन संगे दुर्जय भट्टमान रथ आरोही शीघ्र गति अरण्ये प्रवेश नृपति से पुरञ्जन दिव्यजान अति सुंदर निरूपम पंचतुरंग रथ बहे गमन्ति पंच मार्गे हये से रथे अछि दुई चक्र तीनि ध्वजा जे अक्ष एक पंचबंधन रजु एक सारथी नीड एक दुईटी सुगंधर स्थान तहिरे पांच कथा जान सातटी चर्म आवरण पांच प्रकारे गति जान से हेम भूषण शोभन सांजु पिंधई से राजन
ବସିଲେ ମନଜ୍ଞ ବିମାନେ ଦେଖି ଶଙ୍କିତ ରିପୁଗଣେ ଅଜୟ ଆୟୁଧ ବାନ୍ଧିଣ ଭୂପତି ଅତି ହରଷେଣ ମନ ନାମକ ସେନାପତି ସଙ୍ଗତ କରିଣ ନୃପତି ଛାଡ଼ି ତା ପ୍ରିୟବତୀ ନାରୀ ଏକାଳେ ଗଲା ନ ବିଚାରି ଅସୁର ବୃତ୍ତି ଧରି ରାଏ କଠିନ ହୃଦୟ ନିର୍ଦ୍ଦୟେ ନାହିଁ ତା ଅନୁଗ୍ରହ ଚିତେ ମୃଗୟା ଛଳେ ବିମୋହିତେ ନିଶିତ ବାଣେ ସେ ରାଜନ ବଧିଲେ ବନ ପଶୁଗଣ ଯେ ରାଜା ହୋଏ ଅପଣ୍ଡିତ କରେ ଅଦୋଷୀ ଜୀବ ହତ ଯେ ପ୍ରାଣୀ ଜୀବ ବଧ କରେ ସେ ଜନି ମଧ୍ୟଟି ବିହରେ ଏହା ନ ଜାଣି ନୃପବର ସେ ପଶୁ ମାଇଲା ଅପାର ବରାହ ଗବୟ ହରିଣ ଏମନ୍ତେ ଅନେକ ମାରିଣ ମେଧ ଅମେଧ ପଶୁ ଯେତେ ଇତ୍ୟାଦି ଜୀବନ୍ତ ସଙ୍ଗତେ ଏମନ୍ତେ ନାନା ଜୀବ ମାରି ସେ ଧର୍ମ ପଥ ନ ବିଚାରି ବନ ଭ୍ରମଣେ ନୃପବର ବହୁତ ଶ୍ରମ ହେଲା ତାର କ୍ଷୁଭିଧ ତୃଷା କ୍ଷୁଧା କାଳେ ଆତ୍ମପୀଡ଼ିତ ଶ୍ରମ ବଳେ ସତ୍ୱରେ ସଦନେ ପ୍ରବେଶ ସ୍ନାନାଦି ଭୋଜନେ ସୁବେଶ ସୁକାନ୍ତି କରାନ୍ତି ଶରୀର ଅତି ଆନନ୍ଦେ ନୃପବର ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ ଭୂଷଣ ହେଲା ମହୀପାଳ ବିବିଧ ନାନା ଆଭରଣ ସ୍ୱକର୍ମ ଭୋଗେ ନୃପରାଣ ଇଚ୍ଛଇ ସ୍ୱପତ୍ନୀ ସଙ୍ଗତ ଅନଙ୍ଗ ଶରୀରେ ପୀଡ଼ିତ ପ୍ରବେଶ ଅନ୍ତଃପୁରେ ଯାଇ ପତ୍ନୀ ବିଷୟେ ମନ ଧ୍ୟାଇ ସକଳ ପୁରେ ସେ ରାଜନ ସ୍ୱପତ୍ନୀ ଲୋଡ଼ିଣ ଉଚ୍ଛନ ନ ପାଇ ସେ ନବ ଯୁବତୀ ସଖୀଙ୍କି ଚାହିଁ ପଚାରନ୍ତି ବିଷାଦେ ପୁଛଇ ରାଜନ ଶୁଣ ଏ ମୋହର ବଚନ ମୋ ପ୍ରାଣ ସଖୀ ଛନ୍ତି କାହିଁ କହି ସନ୍ତୋଷ କର ଦେହି ସେ ଧର୍ମେ ଆତ୍ମାଟି ମୋହର ଅର୍ଦ୍ଧେକ ନର ହେ ଶରୀର ସଦନେ ଅଛନ୍ତି ନା ଭଲେ ସେ ସଖୀଗଣ ସଙ୍ଗ ମେଳେ ତୁମ୍ଭେ ତାହାଙ୍କ ଅନୁଚର କହ କୁଶଳ ତାହାଙ୍କର ଏମନ୍ତ ବୋଲି ସେ ରାଜନ ଅନ୍ୟାନ୍ୟ କହଇ ବଚନ ଶୁଣ ଗ ସଖୀ ଗଣ ମୋର ଏ ଗୃହାଶ୍ରମର ବ୍ୟବହାର ପତ୍ନୀ ନଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି ଯେ ଗୃହେ ନାହିଁ ତାତ ମାତ ସୁପୁତ୍ର ସୁତା ପତିବ୍ରତ ଯେ ଗୃହେ ପତି ଧର୍ମହୀନ ସୁଖେ ତା ନାହିଁ ପ୍ରୟୋଜନ ଯେ ସନେ ଚକ୍ରହୀନ ରଥ ବସିଲେ ସୁଖ ନହେ ଜାତ ତେସନେ ଗୃହିଣୀ ବିହୀନେ ଗୃହସ୍ଥ ନ ଶୋଭେ ସଦନେ ଯେସନେ ଆତ୍ମହୀନ ଦେହି ତା ଗୃହ ତେହ୍ନେ ନ ଶୋଭଇ କହ ମୋ କାହିଁ ସୁଲକ୍ଷଣୀ ସେ ମୋର ପ୍ରାଣ ଉଦ୍ଧାରିଣୀ ତା ବିନୁ ନ ସ୍ଫୁରଇ ଜ୍ଞାନ କହି ଗ ରଖ ମୋ ଜୀବନ ମୁଁ ଦୁଃଖ ସାଗରେ ବୁଡ଼ିଲେ ଉଦ୍ଧରି ରଖ ପ୍ରାଣ ଭଲେ ତା ଶୁଣି ସଖୀ ଗଣ ଭୟେ କହନ୍ତି ଶୁଣ ମହାରାଏ
ଆମ୍ଭେ ତ ନ ଜାଣୁ କିମ୍ପାଇଁ ଭୂମି ଶଯ୍ୟାରେ ଛନ୍ତି ଶୋଇ। ଦେଖିଲେ ଜାଣ ମହାରାୟ ଆମ୍ଭେ ନ ଜାଣୁ ଅଭିପ୍ରାୟ। ତକ୍ଷଣେ ସତ୍ୱର ରାଜନ ରାଣୀକୁ କଲା ଆଲିଙ୍ଗନ। ଭୂମିରୁ କୋଳରେ ବସାଇ ଅନେକ ଚାଟୁ ବାକ୍ୟ କହି। ସେ ନାରୀ ଦୁଃଖ ବିମୋଚନେ କହେ କାକୁସ୍ଥ ଭୟଚ୍ଛନେ। ଭୋ ସଖୀ ମୁଁ ଯେ ଅପରାଧୀ ତୋ ସଙ୍ଗ ତେଜି ମୁଁ ଦୁର୍ବୁଦ୍ଧି। ମୃଗୟା ଛଳେ ବନେ ଗଲି ଏଣୁ ଦୁଃଖିତ ତୋରେ ହେଲି। ତୁ ରକ୍ଷା ନ କଲେ ସୁନ୍ଦରୀ ମୁଁ ପ୍ରାଣ ନ ପାରିବି ଧରି। ପତି ବିନୟ ବାକ୍ୟ ଶୁଣି ସେମାନ ନତେ ଯେ ତରୁଣୀ। ଅନେକ ବିନୟେ ରାଜନ ବରଣେ ପଡ଼ିଲା ତକ୍ଷଣ। ଚରଣ ଧରି ତାର ରାଏ ଅତି ବିଭ୍ରମ ଶୋକେ କହେ। ଭୋ ସଖୀ ତୋର ଚିନ୍ତା ଭରେ ମୋ ପ୍ରାଣ ନ ରହେ ଶରୀରେ। ବାକ୍ୟ ତୁ ହସି କରି କହ ବିକଳ ହେଉଅଛି ଦେହ। ଭୋ ସ୍ତ୍ରୀ ରତ୍ନ ଶିରୋମଣି ମୋ କାମ ଦୁର୍ଗତି ତାରିଣୀ। ତୋ ବିନୁ ଅନ୍ୟ କେବା ମୋର ଏ ଦୋଷ କ୍ଷମା କରିପାର। ଯେ ପୁଣ୍ୟବନ୍ତ ଭୃତ୍ୟଠାରେ ଦୋଷେ ଦଣ୍ଡନ୍ତି ପ୍ରଭୁ ତାରେ। ଦୋଷାନୁସାରେ ପାଇ ଦଣ୍ଡ ତା ଅପରାଧ ହୁଏ ଖଣ୍ଡ। ଯେ ସ୍ୱାମୀ ଭୃତ୍ୟ ନ ଦଣ୍ଡନ୍ତି କପଟ ଭାବ ତାଙ୍କ ମତି। ଯେ ନିତ୍ୟ ଭୟେ ଦୁଃଖ ଦେହେ ତାର ସେ ଚିତ୍ତ କାହିଁ ରହେ। ସ୍ୱାମୀ ସେବକ ଯେବେ ଦଣ୍ଡି ଦିଅନ୍ତି ଅନୁଗ୍ରହେ ଖଣ୍ଡି। ତା ଯେବେ ଭୃତ୍ୟ ନ ବୁଝଇ ସେ ମୂଢ଼ ଅଧମ ଅଟଇ। ତାହାର କାହିଁ ଜ୍ଞାନ ବୁଦ୍ଧି ଚିତ୍ତ ବିଭ୍ରମେ ନିରବଧି। ଯେ ଶନେ ପିତା ଅଭିମାନେ ବାଳକ ରୋଦଇ ଯେ ଶନେ। ସେ ପୁତ୍ର ଦୋଷ ନ ଧରନ୍ତି ପୁଣି ବାଳକେ ଆଶ୍ୱାସନ୍ତି। ସେ ରୂପେ ମୋର ଅଭିମାନ ଭୋ ସଖୀ କର ବିମୋଚନ। ମୁଁ ଯେ ତୁମ୍ଭର ନିଜ ପତି ମୃଗୟା ଦୁଃଖେ ଶ୍ରମେ ଅତି। ଏବେ ତୁ ତେଜି ଅଭିମାନ ଆପଣା କରି ମତେ ଘେନ। ହେ ବର ନାରୀ ଶୁଣ ଏବେ ଧାତା ଅପରାଧିନୀ ଯେବେ। ପଳାଇ ଏତି ନିଭୁବନେ ଯେବେ ପଶିବେ ଭୟେ ଛନେ। ତାରେ ଶରଣ ରଖେ କେବା ତୋ ବିନୁ ଅନ୍ୟ ସୁର ଦେବା। ଯେ ବିପ୍ର ବୈଷ୍ଣବର କୂଳେ ଦଣ୍ଡନେ ଶକ୍ୟ ହେବା ବଳେ। ଏ ବିନେ ଅନ୍ୟ ସୁର ନର ମୂଢ଼ ଜୀବନ ତାହାଙ୍କର। ଅପରେ ଚରାଚର ଯେତେ ସେ ସର୍ବ ଅଜ୍ଞାନେ ମୋହିତେ। ଏବେ ହୋ ତାପ ଚିନ୍ତା ଜର ତୋର କଟାକ୍ଷେ ଦୂର କର। ଅନେକ ପ୍ରବୋଧି ବଚନ କହିଣ ତୋଷିଲେ ରାଜନ। ସେ ନାରୀମାନ ଦୂର କଲା ସନ୍ତୋଷେ ସତ୍ୱରେ ଉଠିଲା। ଏମନ୍ତେ ଶୁଣ ହେ ବିଦୁର ସେ ପୁରଞ୍ଜନ ନୃପବର। ତା ବଶେ ହୋଇଲା ଆୟତ୍ତ ବିଭ୍ରମ ହେଲା ତାର ଚିତ୍ତ। ଏ ସର୍ବ ଅନୁଭବ ବାଣୀ ନାରଦ ନୃପରେ ବଖାଣି।
କହିଲା ବିପ୍ର ଜଗନ୍ନାଥ ଅମୃତ ଜ୍ଞାନମୟ ପଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ବିଷୟ ନାରଦ ନାମ ପ୍ରାଚୀନ ବହି ସମ୍ବାଦେ ନାମ ଷୋଡ଼ବିଂଶ ଅଧ୍ୟାୟ।